ଦିଲ୍ଲୀ ମହାରାଷ୍ଟ୍ର ଆଞ୍ଚଳିକ ଧନୁଯାତ୍ରା ମହୋତ୍ସବରେ ପ୍ରଥମ ଥର ପାଇଁ ଯୋଗ ଦେଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଆପଣ ସିଧାସଳଖ ଦେଖୁଥିବେ ପ୍ରଫେସର ଗଣେଶୀ ଲାଲଙ୍କ ଟାର୍ଗେଟ, ତାଙ୍କ ସହିତ ଅଛନ୍ତି ପୂର୍ବତନ ବିରୋଧୀ ଦଳର ନେତା ତଥା ବର୍ତ୍ତମାନ ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର ଏବଂ ବୀର ମହାରାଜପୁରର ବିଧାୟକ ପଦ୍ମନାଭ ବେହେରା। ଏଇଟା ବୀର ମହାରାଜପୁର ପାଇଁ ଗର୍ବ ଗୌରବର କଥା କି ପ୍ରଥମ ଥର ପାଇଁ ବୀର ମହାରାଜପୁରରେ ଜନସାଧାରଣ ସିଧାସଳଖ ପ୍ରଫେସର ଗଣେଶୀ ଲାଲ ଓଡ଼ିଶାର ରାଜ୍ୟପାଳଙ୍କୁ ଦେଖିବାର ସୌଭାଗ୍ୟ ଅର୍ଜନ କରିପାରିଛନ୍ତି।